ବିହାର ଉପନିର୍ବାଚନରେ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି ଲୋକ ଜନଶକ୍ତି ପାର୍ଟିର ଦୁଇ ଗୋଷ୍ଠୀଙ୍କ ନାଁ ସହିତ ମିଳିଛି ଦଳୀୟ ଚିହ୍ନ। ଚିରାଗ ପାଶ୍ୱାନଙ୍କ ଗୋଷ୍ଠୀର ନାଁ ଲୋକ ଜନଶକ୍ତି ପାର୍ଟି ରାମବିଳାସ ରହିବ ଆଉ ଏହି ଦଳର ଚିହ୍ନ ହେବ ହେଲିକପ୍ଟର। ସେପରି ପାରସ ଗୋଷ୍ଠୀର ନାଁ ହେବ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ଆଉ ନିର୍ବାଚନ କମିଶନ ପାରସ ଗୋଷ୍ଠୀକୁ ସିଲେଇ ମେସିନ୍ ଆବଣ୍ଟନ କରିଛନ୍ତି। ରାମବିଳାସ ପାଶ୍ୱାନଙ୍କ ପରଲୋକ ପରେ ଲୋକ ଜନଶକ୍ତି ପାର୍ଟିର ଉତ୍ତରାଧିକାରୀକୁ ନେଇ ଚିରାଗ ପାଶ୍ୱାନ ଏବଂ ଦାଦା ପାରସ ପାଶ୍ୱାନଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଏପରିକି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ପାରସ ପାଶ୍ୱାନ।